ସମ୍ଭାବ୍ୟ ଲଘୁଚାପ ବର୍ଷା ପାଇଁ ଆଲର୍ଟ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସ୍ଥିତି ନିରୀକ୍ଷଣ ସହ ଆବଶ୍ୟକ ସ୍ଥଳେ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅମଳକ୍ଷମ ଫସଲକୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଅରେଞ୍ଜ, ୟେଲୋ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକରେ ଅଧିକ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ସ୍ଥିତି ନେଇ ମୁଖ୍ୟ ସଚିବ ଏସ୍ଆରସିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି ବିଭାଗ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଆମେ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦେଇଛୁ ଯେ ଏହି ଅଞ୍ଚଳ ଗୁଡ଼ିକରେ ପବନର ବେଗ 3 ତାରିଖ ମଧ୍ୟରାତ୍ର ପର ମଧ୍ୟରାତ୍ର ବେଳକୁ ଘଣ୍ଟାକୁ 70ରୁ 80 କିଲୋମିଟର ହେଇପାରେ, ଯାହାକି gusty wind gusts of 90 kilometre, ଘଣ୍ଟାକୁ 90 କିଲୋମିଟର ହାରରେ ପବନ ବହିବାର ସମ୍ଭାବନା ଦେଖାଦେଇପାରେ। ତେବେ ଏହି ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 2 ତାରିଖ ପରଠାରୁ ବର୍ଷା ଆରମ୍ଭ ହେବ ଏବଂ 3 ତାରିଖ 4 ତାରିଖ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି ଏବଂ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। 1 ତାରିଖ ସନ୍ଧ୍ୟା ପରେ ଆଉ ସମୁଦ୍ର ଭିତରକୁ କେହି ପ୍ରବେଶ ନ କରିବା ପାଇଁ ମଧ୍ୟ ଆମେ ଆଡ଼ଭାଇଜରୀ ଜାରି କରିଛୁ। କୃଷି ବିଭାଗ ତରଫରୁ ବର୍ତ୍ତମାନ କୃଷକମାନଙ୍କ ପାଇଁ ଉପଦେଶ ଜାରି କରାଯାଇଛି। ଅମଳ ଯୋଗ୍ୟ ଫସଲ ଯାହା ଅଛି, ପାଚିବା ଅବସ୍ଥାରେ ଯାହା ଅଛି, ତାକୁ ଜଲ୍ଦି ସହଳ କାଟି ସେଫ୍ ଜାଗାରେ ତାକୁ ରଖିବା ଏବଂ ଯେଉଁ ହାର୍ଭେଷ୍ଟେଡ଼ କ୍ରପ୍ ଯାହା ଆମର କଟା ଯାଇକି ବର୍ତ୍ତମାନ ଖଳାରେ ବା ଆମ ଘରେ ରଖିଛନ୍ତି ଚାଷୀ ଭାଇମାନେ, ସେମାନେ ତା'ର ଉପଯୁକ୍ତ ଯତ୍ନ ନେବେ। ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟ relief commissioner, special relief commissioner 2 ଜଣ, ଜିଲ୍ଲାପାଳମାନଙ୍କ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କ ସହିତ ଏବଂ ସମ୍ପୃକ୍ତ ବିଭାଗୀୟ ଶାସନ ସଚିବମାନଙ୍କ ସହିତ ଆଲୋଚନା କରି ଯାହା ଆବଶ୍ୟକୀୟ ପଦକ୍ଷେପ ନିଆଯିବା ଦରକାର ବାତ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ, ସେ ସମସ୍ତ ପଦକ୍ଷେପ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି।